दृष्टिहीन महिलाଙ୍କୁ କ୍ରୀଡା ପ୍ରତି ଆଗ୍ରହ ଓ ଆତ୍ମସୁରକ୍ଷା ଦେବା ଲାଗି ଆରମ୍ଭ ହୋଇଛି ପ୍ରଶିକ୍ଷଣ। ପ୍ରଥମ ଥର କ୍ରିକେଟ କୋଚିଂ କ୍ୟାମ୍ପ ଓ ଚୟନ ଶିବିରର ଆୟୋଜନ କରିଛି କ୍ରିକେଟ ଆସୋସିଏସନ ଫର ବ୍ଲାଇଣ୍ଡ ଇନ୍ ଇଣ୍ଡିଆ। ଏହି ଶିବିରରେ ବୋଲିଂ ବ୍ୟାଟିଂର ବିଭିନ୍ନ କୌଶଳ ଶିଖାଯାଉଛି। ଏହା ସହ ପିଲାଙ୍କୁ ଖେଳର ମୌଳିକ ବା ପ୍ରାଥମିକ ନିୟମ ଓ ଶରୀର ସନ୍ତୁଳନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ତାଲିମ ଶିବିର 5 ଦିନ ଧରି ଚାଲିବ। ଉତ୍ତମ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟାରେ ସାମିଲ କରାଯିବ। ପରବର୍ତ୍ତୀ ସମୟରେ ଜାତୀୟ ସ୍ତରୀୟ ଟିମ୍ରେ ସେମାନେ ସ୍ଥାନ ପାଇବେ ବୋଲି କୋଚ୍ କହିଛନ୍ତି। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଯେ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ହେବାକୁ ଯାଉଛି ଯେ ଅଲ୍ ଇଣ୍ଡିଆ ବ୍ଲାଇଣ୍ଡ କ୍ରିକେଟ ବ୍ଲାଇଣ୍ଡ ଓମେନ୍ କ୍ରିକେଟ ଆସୋସିଏସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଥିରେ କି ଆମର ଭବାନୀ ଶଙ୍କର ଦାସ ମହୋଦୟଙ୍କର ଯେଉଁ ବ୍ଲାଇଣ୍ଡ ପିଲାମାନେ ଅଛନ୍ତି ସେଇଥିରେ ଭାଗ ନେଇଛନ୍ତି ଏବଂ ମା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ହେଉଛି। ଦେଖିପାରୁନୁ ଅବଶ୍ୟ, କିନ୍ତୁ ହେଲେ ବି ଆମେ ଖେଳିବାକୁ ଚେଷ୍ଟା କରିଛୁ ଆଉ ଏଡ଼େ ବି ଖେଳୁଛୁ ଆଉ ଆମର ଆଶା ଅଛି ଆମେ ୱାର୍ଲଡ଼ରେ ବି ଯାଇ ମାନେ ଷ୍ଟାଡିୟମରେ ଯାଇ ଖେଳିବୁ। କ୍ରିକେଟ ଖେଳିବାକୁ ଗୋଟେ ପଡ଼ିଆକୁ ଆସିଛୁ ଆଉ ମୁଁ ବ୍ୟାଟିଂ ମ୍ୟାନର ୱେଟର ହେଇଛି, ସେଥିରେ ଆମେ ଗୋଟେ ବଲ୍ ଅଛି ହ୍ୱାଇଟ୍ କଲର୍, ସେ ବଲ୍ ଭିତରେ ଷ୍ଟିଲର ଗୋଟେ ଆବାଜ ଅଛି, ସେ ଆବାଜ ଦ୍ୱାରା ବଲ୍ଟି ଆମ ପାଖକୁ ଆସିଲେ ଆମେ ସେଇଟା ବ୍ୟାଟିଂ ଦ୍ୱାରା ମାରିପାରୁଛୁ। ଆଗ୍ରହ କଥା କହିବାକୁ ଗଲେ ବହୁତ ଆଗ୍ରହ, କାହିଁକି ଏମାନେ ସେମିତି କିଛି ଜାଣିନଥିଲେ ଆଗରୁ, ଆମର କ୍ରିକେଟ ବଲ୍ ବିଷୟରେ ହିଁ ବିଲକୁଲ ଏହାଙ୍କର ଧାରଣା ନଥିଲା କ'ଣ କେମିତି ଖେଳନ୍ତି। ଏବେ 2 ଡେଜ୍ ଭିତରେ ସେମାନେ ବହୁତ କିଛି ରିକଭର କଲେଣି, ବହୁତ କିଛି ଜାଣିଲେଣି, ବହୁତ କିଛି ତାଙ୍କର ବ୍ୟାଟିଂ ବୋଲିଂ କିଛି ହେଉନଥିଲା ସେ ବିଷୟରେ ଜାଣିଲେ, ବୋଲିଂ ଭଲ କରୁଛନ୍ତି, ବ୍ୟାଟିଂ ବହୁତ କିଛି କରୁଛନ୍ତି। ତ କ୍ରିକେଟ ସହିତ ଆମେ ସେମାନଙ୍କୁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଗୋଟେ ଦେଉଛୁ, ଯେଉଁଟାକି ଆଜିକାଲି ଦୁନିଆର ବହୁତ ଇମ୍ପୋର୍ଟାନ୍ସ, ସବୁ ନର୍ମାଲ ଝିଅମାନେ ଯେମିତି ଦିଆହେଉଛି ଆମେ ବ୍ଲାଇଣ୍ଡ ପିଲାମାନଙ୍କୁ ସେମିତି ଗୋଟେ ଏମ୍ପାୱାର କରିବା ପାଇଁ ସେ ଟ୍ରେନିଂ ବି କ୍ରିକେଟ ସହିତ ଦେଉଛୁ।